এটা কোন ব্লক এটা? এটা 10 ব্লক। এইটা ব্লক? ନାଇଁ ନାଇଁ ଏଇଟା ଗୋଟେ ଘର ଜଣଙ୍କର ଘର ଗାଁ ଇଏ ହେଉଛି 10 ବ୍ଲକ। ଆମେ ଆପଣ କ'ଣ ଅଛନ୍ତି? ମୁଁ ରିଟାୟାର୍ଡ ଟିଚର ଜଣେ। ମୋ ପାଖରେ ଏଇ ବ୍ଲକର ଜଣେ ରିଟାୟାର୍ଡ ଟିଚର ମହାଶୟ ଅଛନ୍ତି। ଆମେ ତ ଆସିଲୁ ଜଣେ ଚାଷୀ ସହିତ ଭେଟ କରିକିରି। ତେଣୁ କ'ଣ କହିବେ ଚାଷୀ ଯେଉଁ ତାଙ୍କର ଯେଉଁ ଦୁଃଖ କଥା କହିଲେ, ଆମେ ଆଦିବାସୀ ଲୋକ, କନ୍ଧ ଲୋକ, ଆଦିବାସୀ ଲୋକ, ଆମେ ଏଠାରେ ଚାଷ କରୁଛୁ, ଏଥିରେ କୁଟୁମ୍ବ ଆମେ ପୋଷୁଛୁ। ଆମେ ଏଠି 40 ଟଙ୍କା ଖର୍ଚ୍ଚ କରୁଛୁ କିନ୍ତୁ 20 ଟଙ୍କାରେ ବିକୁଛୁ, ବାଧ୍ୟ ହେଉଛୁ। ତାପରେ ବି ସରକାର ଆଜିକା ଦିନରେ କୋଟି କୋଟି ଟଙ୍କା ଚାଷରେ ଖର୍ଚ୍ଚ କରୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ ଅଥଚ ତାଙ୍କ ପାଖରେ ଟଙ୍କାଟିର ଜିନିଷ ବି ପହଞ୍ଚି ନାହିଁ। ସେମାନେ ବ୍ଲକ ଯାଉଛନ୍ତି, ବିଭିନ୍ନ ବାହାନା ଦେଖାଉଛନ୍ତି, ତୁମର ଜମିର ଇଏ ନାହିଁ, ତୁମର ସିଏ ନାହିଁ, ଇଏ ନେଇକି ଫେରିକି ଆସୁଛନ୍ତି, ତାଙ୍କୁ ପାଣି ପମ୍ପ ଦିଆଯାଉନି। କିନ୍ତୁ ଆଜିକା ଡେଟ୍ରେ ନବୀନ ପଟ୍ଟନାୟକ ସରକାରରେ ଶହ ଶହ ପାଣି ପମ୍ପ ବିନା କାଗଜ କଲମରେ ଦିଆଯାଇଛି ଏବଂ ସରକାରଙ୍କର ଯୋଜନା ଅଛି ପଟ୍ଟାର ଆବଶ୍ୟକ ନାହିଁ। ଯଦି ଚାଷ କରୁଛି ସେଠାକାର ଦିଏ ପରିଚୟ ଦିଏ, ତେଣୁ ତାଙ୍କୁ ତୁରନ୍ତ ତାଙ୍କୁ ପାଣି ପମ୍ପ ଯୋଗାଇ ଦିଆଯାଉ, ପାଣି ଯୋଗାଯାଉ ଏବଂ କିଛି ଚାଷର ତାପରେ ଏଇଭଳି ଡିମାଣ୍ଡ ତେଣୁ ଏଠି କିଛି ଆମେ ଫେଲ୍ ଦେଖୁଛୁ। ସେମାନେ ଯାହା କହିଲେ ଆପଣ ତାପରେ କ'ଣ କହିବେ ସାର୍ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସାହୁ, ମୁଁ ଜଣେ ରିଟାୟାର୍ଡ ଟିଚର। ମୁଁ ଏଇଠି ପ୍ରାୟ 26 ବର୍ଷ ହେଲା ଏଇଠି ବାସିନ୍ଦା ହେଇକି ଅଛି। 26 ବର୍ଷ ହେଲା ବାସିନ୍ଦା ହେଇକି ରହିଛି। ଏଇଠି ମୁଖ୍ୟ ଜିନିଷ ହେଲା ପାଣିର ଉତ୍ସ ନାହିଁ। ଯେଉଁ ପାଣିର ଉତ୍ସ ଅଛି ସରକାରଙ୍କର ଛୋଟ ପମ୍ପ ସେଟ୍ ଦେବାଟା ଠିକ୍, କିନ୍ତୁ ସେଇଟା କେବଳ ବର୍ଷା ଦିନ ଭିତରେ, ଶୀତ ଦିନରେ ଅତି କମ୍ରେ 1 ମାସ ପର୍ଯ୍ୟନ୍ତ ସେଥିରେ ପାଣି ରହିବ, ତାପରେ ଆଉ ପାଣିର ସୁବିଧା ନାହିଁ। ସରକାର ଯଦି ଏଇଠି ଉତ୍ସ କୂପ ବା ବୋରୱେଲ୍ ସିଷ୍ଟମ୍ ଯଦି କରନ୍ତେ ଚାଷୀମାନେ ନିଶ୍ଚିତ ଭାବରେ ସଫଳ ପାଆନ୍ତେ। ଦ୍ୱିତୀୟରେ ହେଉଛି ଚାଷୀ ଏଇଠି ଯାହା ପ୍ରଡକ୍ସନ୍ କରୁଛି ତାର ନିୟରେଷ୍ଟ ମାର୍କେଟିଂ ସେଣ୍ଟର କିଛି ନାହିଁ, ଯାହାଦ୍ୱାରା କି ଯେଉଁ ବ୍ୟବସାୟୀମାନେ ଏଇଠୁ କିଣିକି ନେଉଛନ୍ତି ବା ବ୍ୟବସାୟ ବି ନାହିଁ, ସେଠି ଲୋକାଲ୍ ପ୍ରଡ଼କ୍ଟ ଯାହା ହେଲା ସେଇଥିରେ ଯାହା ସେମାନେ ରେଟ୍ ଲୋକାଲ୍ ଅଛି ସେଇଥିରେ ହିଁ ବିକ୍ରି କରୁଛନ୍ତି। କୌଣସି ଏଠି ବି ଆମର ଯେଉଁ ଶୀତଳ ଭଣ୍ଡାରର କୌଣସି ବି ସୁବିଧା ନାହିଁ ବ୍ଲକରେ। ତେଣୁ ସରକାରଙ୍କୁ ଅନୁରୋଧ, ଚାଷୀମାନଙ୍କ ତରଫରୁ, ମୁଁ ବି ଜଣେ ଚାଷୀ, ଯେ ସେ ଯଦି ବୋରୱେଲ୍ ଯେମିତି ଆମର ଛତିଶଗଡ଼, MP, ଆନ୍ଧ୍ର ବର୍ଡ଼ରରେ ଆମେ ଯାଇ ଦେଖୁଛୁ ଯେ ବୋରୱେଲ୍ ସିଷ୍ଟମ୍ ପ୍ରତି ଜାଗାରେ ବୋରୱେଲ୍ ତିଆରି ହେଇଛି, ଇଲେକ୍ଟ୍ରିସିଟି ଯୋଗାଇ ଦିଆଯାଇଛି ଏବଂ ସେଇଥିରୁ ଚାଷୀ ନିଶ୍ଚିତ ଭାବରେ ଉପକୃତ କରୁଛନ୍ତି। କିନ୍ତୁ ସରକାରଙ୍କୁ ଅନୁରୋଧ, ଯଦି ସେମାନେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ଯେମିତି ବୋରୱେଲ୍ ସିଷ୍ଟମ୍ କରିକି ଇଲେକ୍ଟ୍ରିକ୍ ସପ୍ଲାଏ ଦେଇକି ତାଙ୍କୁ ଚାଷର ଉନ୍ନତି କରୁଛନ୍ତି, ଆମ ସରକାର ଯଦି ସେମିତି କରନ୍ତେ ଏଠାରେ ଚାଷୀ ନିଶ୍ଚିତ ଭାବରେ। ଧନ୍ୟବାଦ, ଆପଣ ବହୁତ ଭଲ କଥା କହିଲେ। ତାଙ୍କର ପ୍ରକୃତ ଦୁଃଖ ରହିଛି, ଏ ଦୁଃଖର କେଉଁ ବ୍ୟବସ୍ଥା କଲେ ସରକାର ଯେ ଦୁଃଖଟା ତାଙ୍କର ଯେଉଁ ଯୋଜନାରେ ସଫଳ ହୋଇପାରିବ, ଦୂର ହୋଇପାରିବ, ତାପରେ ମଧ୍ୟ କହିଲେ। ଆପଣ ନାଁଟା ଟିକେ ଆଉ ଥରେ କୁହନ୍ତୁ। କୃଷ୍ଣଚନ୍ଦ୍ର ସାହୁ। କୃଷ୍ଣଚନ୍ଦ୍ର ସାହୁ ଠାରୁ ଆମେ ଯାହା ଶୁଣିଲୁ, ଏଠାରେ ବାସ୍ତବ କ୍ଷେତ୍ରରେ ଏଠି ସମ୍ପୂର୍ଣ୍ଣ ରୂପରେ ଯୋଜନା ବିଫଳ ହୋଇଛି। ସେ ତାଙ୍କ କହିବା ପୁରା ଟୋଟାଲ ଯୋଜନା ବିଫଳ ହୋଇଛି ଏବଂ ଆମେ ଯେଉଁ ସାଧାରଣ ଲୋକ ମିଡ଼ିଆ ଉପରେ ଭରସା ରଖିଥିଲୁ, ମିଡ଼ିଆ କେବଳ ନେତାଙ୍କ ପଟରେ ଜାସୁସ କରନ୍ତି ଏବଂ ସେ ଗ୍ରାସ ରୁଟ୍ରେ କୌଣସି ପ୍ରକାର ମାନେ ସମସ୍ୟା, ପ୍ରକୃତ ଲୋକଙ୍କର ସମସ୍ୟା ଟିଭିରେ ଦେଖାନ୍ତି ନାହିଁ ଏବଂ ଟିଭିରେ ଯାହା ସବୁ ଚାଲିଛି ତାହା ବାହାସ୍ପଟ ଚାଲିଛି। ଜଣକୁ ପ୍ରତିଷ୍ଠିତ କରିବା, ଜଣକୁ ଗୋଟେ ଧରାଯାଉ ଚୋରଟି ହେଲେ ମଧ୍ୟ ତାକୁ କିଭଳି ପ୍ରତିଷ୍ଠିତ କରାଯାଇପାରିବ ଏବଂ ଯାହାକି ପଇସା ପତ୍ର ଦେଇକରି ମିଡ଼ିଆକୁ କେବଳ ଟିଭିରେ ବାହାସ୍ପଟ ଚାଲିଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିଲେ ଏଠାରେ ସାର୍ ଯାହା କହିଲେ, ଯଦି ପ୍ରକୃତ ଚାଷୀର ଦୁଃଖ ଦୂର କରିବାକୁ ଚାହୁଁଛନ୍ତି ଦଶପଲ୍ଲା ନୟାଗଡ଼ ଅଞ୍ଚଳରେ, ଏଠାରେ ଯେଉଁ ଚାଷୀ ଆଜି 40 ଟଙ୍କା ଖର୍ଚ୍ଚ କରୁଛି, 20 ଟଙ୍କାରେ ବିକୁଛି, ତାର ଅର୍ଥ ଏଠି ପାଣିର ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା, ବୋରୱେଲ୍, ବଡ଼ ବଡ଼ ବୋରୱେଲ୍ କରି ବାମ୍ଫି କରିକି ପାଣି ଯଦି ତାକୁ ଦିଆଯାଏ ତାହା ହୁଏତ ସଫଳ ହେବ ଏବଂ ତାପରେ ଯେତେବେଳେ ସେ ଚାଷୀ ସଫଳ ହେଲା ପରେ ଯେଉଁ ତାର ଯେଉଁ ଚାଷର ସାମଗ୍ରୀ ବିକିବାକୁ ବସିବ, ତେଣୁ ତାର ଗୋଟେ ପ୍ରକୃତ ମାର୍କେଟ ଦରକାର। ସିଏ ମଧ୍ୟ ପର୍ଯ୍ୟାପ୍ତ ଏଠି ମାର୍କେଟ ନାହିଁ, ବଜାର ନାହିଁ, ତେଣୁ ସେ ବିକିପାରୁନି, ବାଧ୍ୟ ହୋଇକରି ମହାଜନମାନଙ୍କୁ, ଦଲାରୀମାନଙ୍କୁ ଅଳ୍ପ ରେଟ୍ରେ ସେ ଦେଉଛି ଏବଂ କେବଳ ବଞ୍ଚିବା ପାଇଁ। ତେଣୁ ଦଲାରୀମାନେ ଏଠି ମାଲମାଲ ହେଉଛନ୍ତି, ସରକାରଙ୍କ କେବଳ କାଗଜ କଲମରେ ମାଲମାଲ ହେଉଛନ୍ତି ଏବଂ ତାପରେ ଆଉ ଗୋଟେ କଥା, ଚାଷୀ ଯଦି ରଖିବା ପାଇଁ ତାର ଶୀତଳ ଭଣ୍ଡାର କିଛି ଯଦି ସଂରକ୍ଷିତ ସରକାର ଯଦି ଆଜି ବିକି ନ ପାଇଲା, କିଛି ରଖିଦେଲା, ତାକୁ ସଂଗ୍ରହ କଲେ, ସିଏ ମଧ୍ୟ ଶୀତଳ ଭଣ୍ଡାର କୌଣସି ବ୍ୟବସ୍ଥା ଏଠାରେ ନାହିଁ। ସେଠି ସମ୍ପୂର୍ଣ୍ଣ ରୂପରେ ନୟାଗଡ଼ ଜିଲ୍ଲାରେ ଏଠି ଚାଷୀ, ଏଠି ସମ୍ପୂର୍ଣ୍ଣ ରୂପରେ ଚାଷୀ ଏବଂ ଚାଷୀର ଯୋଜନା ସମ୍ପୂର୍ଣ୍ଣ ଫେଲ୍ ଏବଂ ଚାଷୀର ପେଟକୁ ଲାଟ ମରାଯାଉଛି। ଅଭିମନ୍ୟୁ ମଲ୍ଲିକ, ଯୁବ ଦଳିତ ସଂଘ ଓଡ଼ିଶା, ନୟାଗଡ଼ରୁ। ଜୟ ଭୀମ।